କରୋନାର କଷ୍ଟରୁ ବଳିପଡ଼ିଛି ବିଦ୍ୟୁତ ବିଭାଗର ବିଭ୍ରାଟ। ସାରା ଦେଶରେ କରୋନା କଲବଲ କରୁ ଜନସାଧାରଣଙ୍କୁ କଲବଲ କରୁଥିବା ସମୟରେ ଖଣ୍ଡପଡ଼ାର ବିଦ୍ୟୁତ ବିଭାଗ ଖଣ୍ଡପଡ଼ାର ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଏଥିପାଇଁ ଭାରତୀୟ ବିକାଶ ପରିଷଦ ଆଜି 28 ଦିନରେ ତାର ଗଣଧାରଣା ଜାରି ରଖି ଭାରତ ବିକାଶ ପରିଷଦର ରାଜ୍ୟ ସଭାପତି ଆଜି ଏହି ଗଣଧାରଣରେ ସାମିଲ ରହିଛନ୍ତି ଏବଂ ସେ ଆଜି ଖଣ୍ଡପଡ଼ା ବିଧାୟକ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୁଶ ପୁତଳିକା ଦାହ କରିଛନ୍ତି ଏହି ଗଣଧାରଣା ସ୍ଥଳରେ। ଏହି କୁଶ ପୁତଳିକା ଦାହ କରିବାର କ'ଣ ଯଥାର୍ଥ ରହିଛି ତାଙ୍କଠୁ ଆମେ ପ୍ରତିକ୍ରିୟା ନେବୁ। ସାର୍, ଆଜି ଆପଣ ମାନ୍ୟବର ବିଧାୟକ ଖଣ୍ଡପଡ଼ାର ଆଉ ମୁଖ୍ୟମନ୍ତ୍ରୀଙ୍କର କୁଶ ପୁତଳିକା ଦାହ କରିଛନ୍ତି, କ'ଣ କେଉଁ ଉଦ୍ଦେଶ୍ୟରେ ଆପଣ ଦାହ କରିଛନ୍ତି? ଦେଖନ୍ତୁ, ଚାରିଗୋଟି ଦାବି ନେଇ ଖଣ୍ଡପଡ଼ା ଭାରତୀୟ ବିକାଶ ପରିଷଦ ତରଫରୁ ଗଣଧାରଣା ଜାରି ରହିଥିବା ବେଳେ ପ୍ରତ୍ୟେକ ଦିନ ଯେଉଁ ଖବରକାଗଜ ଏବଂ ଅନ୍ୟାନ୍ୟ ସାମ୍ପ୍ରଦାୟିକ ନ୍ୟୁଜ୍କୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ବିଦ୍ୟୁତ ବିଭାଗ ସଚିବ, ବିଦ୍ୟୁତ ବିଭାଗ ମନ୍ତ୍ରୀ ସମସ୍ତଙ୍କୁ ଜିଲ୍ଲାପାଳଠୁ ଆରମ୍ଭ କରି RDC ଆମେ ପ୍ରେରଣ ମେଲ୍ ଦ୍ୱାରା କରିଆସୁଛୁ। ସମସ୍ତେ ଅବଗତ ଅଛନ୍ତି ଏବଂ ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କର ଖଣ୍ଡପଡ଼ା ବିଧାୟକଙ୍କ ସହିତ ଆଲୋଚନା କରିଥିଲି ଏବଂ ଶକ୍ତି ମନ୍ତ୍ରୀଙ୍କ ସହିତ କରିଥିଲି ଏବଂ ସଚିବଙ୍କ ସହିତ ମଧ୍ୟ କରିଥିଲି। ସିଏ କହିଲେ ତୁରନ୍ତ ଆମେ ବିଚାର କରୁଛୁ, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଦୀର୍ଘ 28 ଦିନ ବିତିଗଲା, ତେଣୁ ଏଇ ଯେଉଁ ଭ୍ରଷ୍ଟାଚାର ମଦ୍ୟପ ଜନବିରୋଧୀ ବିଜୁ ଜନତା ଦଳ ସରକାର ପ୍ରତି ସାଧାରଣ ଓଡ଼ିଶାର 4,30,00,000ଙ୍କର ଆସ୍ଥା ତୁଟି ଯାଇଛି। କାହିଁକି ସେମାନେ ମିଥ୍ୟା ପ୍ରଚାରରେ ବର୍ତ୍ତମାନ ରାଜଗାଦିକି ମାଡ଼ି ବସିଛନ୍ତି। ତେଣୁ ଖଣ୍ଡପଡ଼ାବାସୀ ଦୈନିକ 10-12 ଘଣ୍ଟା ବିଦ୍ୟୁତ କାଟ, ଯେଉଁ ଅକଥନୀୟ କରୋନା ମହାମାରୀ ଠାରୁ ମଧ୍ୟ ଏଇଠି ଖଣ୍ଡପଡ଼ାର ବିଦ୍ୟୁତ ମହାମାରୀ ବଳିଗଲାଣି। ତେଣୁ ଏଇ ଯେଉଁ ବର୍ତ୍ତମାନ 42-43 ଡିଗ୍ରୀ ଗରମ ଖରା ଏବଂ ଗୁଳୁଗୁଳିରେ ଯେପରି ଲୋକଙ୍କର ଜୀବନ ଅତବ୍ୟସ୍ତ ହୋଇଗଲାଣି, ଲୋକେ ଆଉ ସାହସ ଧରିପାରିଲେନି, ତେଣୁ ବାଧ୍ୟ ହୋଇ ଏହି ଅଞ୍ଚଳର ମାନ୍ୟବର ହାଇକୋର୍ଟରେ ମଧ୍ୟ ପ୍ରାର୍ଥନା କରାଯାଇଛି, ରିଟ୍ ପିଟିସନ୍ ଦାୟର ହୋଇଛି ଭାରତୀୟ ବିକାଶ ପରିଷଦ ଖଣ୍ଡପଡ଼ା ବ୍ଲକ ତରଫରୁ। ଆଶା କରୁଛୁ ଏହି ସପ୍ତାହରେ ତାହାର କୌଣସି ନିର୍ଦ୍ଦେଶ ପ୍ରଦାନ କରିବେ ମାନ୍ୟବର କୋର୍ଟ। ତେଣୁ 28 ଦିନ ହେଲା ଆମେ ଯେଉଁ ଧାରଣା ଜାରି କରିଥିଲୁ, ଆଜି ଆମେ ସ୍ଥଗିତ ଘୋଷଣା କରିଛୁ କିଛି ଦିନ ପାଇଁ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ପର୍ଯ୍ୟନ୍ତ, କାରଣ ଏକକାଳୀନ 2 କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତା ସହିତ ଏଇ ଯେଉଁ ନବୀନ ସରକାର ଭ୍ରଷ୍ଟାଚାର ଜନବିରୋଧୀ ଏବଂ ମଦ୍ୟପ ସରକାର, ଯେଉଁମାନେ ଗୋଲାମଗିରି, କାହିଁକି ଏଇ ନବୀନ ପଟ୍ଟନାୟକଙ୍କୁ କିଛି ଅଣ ଓଡ଼ିଆ IAS ଅଫିସର, ଯାହାର ଯେମିତି ଜୟଲଳିତାଙ୍କୁ ଶଶିକଳା ଗ୍ରୁପ ଆଣ୍ଡ କମ୍ପାନୀ ହାଇଜାକ୍ କରିଥିଲେ, ସେମିତି ନବୀନ ପଟ୍ଟନାୟକଙ୍କୁ ସୁରାପାନ କରାଇ ଭି କାର୍ତ୍ତିକେୟନ ପାଣ୍ଡିଆନ IAS ତାଙ୍କ ବ୍ୟକ୍ତିଗତ ସଚିବ ସହିତ ଆଉ କିଛି ଅଣ ଓଡ଼ିଆ IAS ଅଫିସର ଏବଂ ଓଡ଼ିଶାର କେବଳ ଜଣେ ଓଡ଼ିଆ ଅଫିସର ଯିଏକି ବର୍ତ୍ତମାନ ଚିଫ୍ ସେକ୍ରେଟେରୀ ଅଛନ୍ତି, କିଛି ଗ୍ରୁପ ହାଇଜାକ୍ କରିକି ତାଙ୍କଠୁ ଶାସନ ଗାଦିକୁ ସେମାନେ ମାଡ଼ି ବସିଛନ୍ତି, ଯଦ୍ୱାରା ଆମେ ମଧ୍ୟ ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଆମେ 3 ଦିନ ତଳେ ମଧ୍ୟ ଲେଖିଛୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ, କାହିଁକି ଓଡ଼ିଶାରେ ବର୍ତ୍ତମାନ ଗଣତନ୍ତ୍ର ନାହିଁ, କେବଳ ଓଡ଼ିଶାବାସୀଙ୍କୁ ଏହି ମହାମାରୀ ଦୀର୍ଘ 1.5 ବର୍ଷ ହେଲା କରୋନା ମହାମାରୀ କୌଣସି ନା ସ୍ୱାସ୍ଥ୍ୟମନ୍ତ୍ରୀ ନା କୌଣସି ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ କେବେ ସମ୍ବୋଧିତ କରିନାହାନ୍ତି। ଏହି ଦୁର୍ନୀତିଗତ ଭଟ୍ଟାଚାର ଜନବିରୋଧୀ ଦେଶଦ୍ରୋହୀ IAS ଅଫିସରମାନେ କେବଳ ସମ୍ବୋଧିତ କରୁଛନ୍ତି, ଯାହାକି ଗଣତନ୍ତ୍ର ବିରୋଧୀ ଅଟେ ଓ ସାମ୍ବିଧାନିକ ମଟ ଅଟେ। ତେଣୁକରି ଆଜି ଏଇ ଖଣ୍ଡପଡ଼ାବାସୀ ଅତବ୍ୟସ୍ତ ହୋଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଏହି ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କୁଶପୁତଳିକା ମଧ୍ୟ ଦାହ କରେ, ଆମର ସୌମ୍ୟ ପଟ୍ଟନାୟକଙ୍କର କୁଶପୁତଳିକାକୁ ଦାହ କରେ, ଆଜି ଆମେ ସ୍ଥଗିତ ଘୋଷଣା କରୁଛୁ ଆମର ଗଣଧାରଣା। ଖଣ୍ଡପଡ଼ାର ବିଦ୍ୟୁତ କାର୍ଯ୍ୟାଳୟ ନିକଟରେ ଭାରତୀୟ ବିକାଶ ପରିଷଦ ଆଜି 28 ଦିନରେ ଗଣଧାରଣା ତାର ଚାଲୁ ରଖିଛି। କିଛିଦିନ ତଳେ ଖଣ୍ଡପଡ଼ାର ଏଇ ଭାରତୀୟ ବିକାଶ ପରିଷଦ ଏଇ ବିଦ୍ୟୁତ କାର୍ଯ୍ୟାଳୟ ଯେଉଁ ଗଣଧାରଣା ଦେଇଛନ୍ତି, ସେଥିପାଇଁ ଗୋଟେ ମାନବାଧିକାର କମିଶନ ବା ମାନେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଖଣ୍ଡପଡ଼ାର ସେ ଯେଉଁ ବିଦ୍ୟୁତ କାର୍ଯ୍ୟାଳୟ ତରଫରୁ କୌଣସି ପ୍ରକାର ତାଙ୍କୁ ସାନ୍ତ୍ୱନା ଦିଆଯାଇନଥିଲା, ସେଥିପାଇଁ ତାଙ୍କର ସେ ଗଣଧାରଣାକୁ ଚାଲୁ କରିଥିଲେ।
ତେଣୁକରି ଆଜି ସେ ବ୍ୟତିବ୍ୟସ୍ତ ହୋଇ ଖଣ୍ଡପଡ଼ାର ସେ ମାନେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳକା ଏବଂ ବିଧାୟକଙ୍କର କୁଶପୁତ୍ତଳକା ଦାହ କରିଛନ୍ତି। ଆମ ପାଖରେ ଆଉ ଜଣେ କାର୍ଯ୍ୟକର୍ତ୍ତା ରହିଛନ୍ତି ଭାରତ ବିକାଶ ପରିଷଦ ଦିଗ୍ବିଜୟୀ ବିଶ୍ୱବିଜୟୀ ଆଚାର୍ଯ୍ୟ, ତାଙ୍କର ପତ୍ରିକା ନେବା କ'ଣ ସେ କହୁଛନ୍ତି ଆଜ୍ଞା କ'ଣ କହିବେ? ଆଜି ଆପଣଙ୍କର 28 ଦିନ ଗଣଧାରଣା ଚାଲୁ ରହିଛି, ଏହି ପରିପ୍ରେକ୍ଷୀରେ ଆଜି ଆପଣ କୁଶପୁତ୍ତଳିକା ଦାହ କରିଛନ୍ତି, କ'ଣ କହିବେ ଏଥିପାଇଁ? ଏଇଟା ଭାରତୀୟ ବିକାଶ ପରିଷଦ ତରଫରୁ, ଏଇଟା ଏଇ ଅଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଗୋଟେ ନ୍ୟାଯ୍ୟ ଦାବି ରହୁଛି। କାରଣ ଭାରତୀୟ ବିକାଶ ପରିଷଦ ସବୁବେଳେ ଅଞ୍ଚଳବାସୀଙ୍କ ସହିତ ରହିଆସିଛି। ଭାରତୀୟ ବିକାଶ ପରିଷଦ କୌଣସି ରାଜନୈତିକ ଦଳଙ୍କର ପୃଷ୍ଠପୋଷକତାରେ ଗଢ଼ି ଉଠିନି। ଭାରତୀୟ ବିକାଶ ପରିଷଦ ରହିଛି ସବୁବେଳେ ଜନସାଧାରଣଙ୍କ ସ୍ୱାର୍ଥକୁ ନେଇକି ଲଢ଼ୁଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଗୋଟିଏ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। କାରଣ 12 ଘଣ୍ଟା ବିଦ୍ୟୁତ କାଟ, ଏଇଟା ବହୁତ ଅକଥନୀୟ। ବର୍ତ୍ତମାନ ଯେଉଁ ଖରା, ଅସହ୍ୟ ଖରା ହେଉଛି, 12 ଘଣ୍ଟା ବିଦ୍ୟୁତ କାଟ, ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି 12 ଘଣ୍ଟା ବିଦ୍ୟୁତ କାଟ ବନ୍ଦ କରିବେ। ଏବଂ ଏଇଠୁ ଯେଉଁମାନେ ରହିଛନ୍ତି, ଯେଉଁମାନେ ଅଧିକାରୀମାନେ ରହିଛନ୍ତି ବିଦ୍ୟୁତ ବିଭାଗର, ସେମାନଙ୍କର ବଦଳି ଆମର ଦାବି ରହୁଛି। ଏବଂ ଗୋଟେ ଗ୍ରିଡ଼ ଷ୍ଟେସନ ସ୍ଥାପନ ହେଲେ ଏଇ ଯେଉଁ ବିଦ୍ୟୁତ ଅଭାବ ରହିଛି ସେଇଟା ଦୂର ହେବ। ତେଣୁ ଚତୁର୍ଥ ଦାବି ଯେଉଁ ରହିଛି ଆମର, ତୁରନ୍ତ ମରାମତି କରିକି ବିଦ୍ୟୁତ ଗ୍ରିଡ଼ ଷ୍ଟେସନ କରିବା ପାଇଁ, ତେଣୁ ଏ 4ଟା ଆମର ନ୍ୟାଯ୍ୟ ଦାବି ଏବଂ ଜନସ୍ୱାର୍ଥ ସମ୍ବଳିତ ଦାବି। ସେଇଥିପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର, ଭାରତୀୟ ବିକାଶ ପରିଷଦ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତାଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି, ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ। ତେଣୁ ଆମର ଆଶା ବିଶ୍ୱାସ ଏବଂ ଏଇ ଏଇ ଖଣ୍ଡପଡ଼ାର ବିଧାୟକ ମଧ୍ୟ ଏଇ ଦାବି, ନ୍ୟାଯ୍ୟ ଦାବି ହୃଦୟଙ୍ଗମ କରି ତାର ତୁରନ୍ତ ପ୍ରତିକାର କରନ୍ତୁ। କାରଣ ବିଧାୟକ ଆମ ଅଞ୍ଚଳବାସୀଙ୍କ ପାଇଁକା ନିର୍ବାଚିତ ହୋଇଛନ୍ତି, ଏଇଟା ଅଞ୍ଚଳବାସୀଙ୍କ ସମସ୍ୟା, ଏଇଟା କାହାର ଭାରତୀୟ ବିକାଶ ପରିଷଦର ବ୍ୟକ୍ତିଗତ ସମସ୍ୟା ନୁହଁ। ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ଆଞ୍ଚଳିକ ସାମ୍ବାଦିକ ସଂଘ ଏବଂ ବୁଦ୍ଧିଜୀବୀ ସଂଘ ଏବଂ ଆମର ଅଞ୍ଚଳବାସୀ ଆକୁ ସହୃଦୟତା ସହିତ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ଯୋଗ ଦେଇଛନ୍ତି। ନ ଦେଇଥିଲେ 28 ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ପହଞ୍ଚି ପାରିନଥାନ୍ତା। ତେଣୁ ଏଇ ଜନସାଧାରଣଙ୍କ ସହଯୋଗ ରହିଛି, ଆହୁରି ମଧ୍ୟ ଆଗାମୀ ଦିନରେ ସହଯୋଗ ରହିବ। ଏହି ଆଶା ବିଶ୍ୱାସ ନେଇ ମୁଁ ଭାବୁଛି ଭାରତୀୟ ବିକାଶ ପରିଷଦ ସମସ୍ତଙ୍କ ସାଙ୍ଗରେ ପହଞ୍ଚି ପାରିଛି। ତେଣୁ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଯେହେତୁ ଏହି ମାମଲା ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ଆମେ ସୀମିତ ସମୟ ପାଇଁ ଏଇଟାକୁ ସ୍ଥଗିତ କରୁଛୁ ଏବଂ ଆନ୍ଦୋଳନ ଆହୁରି, ଯଦି ଆନ୍ଦୋଳନ ଆମର କାର୍ଯ୍ୟପନ୍ଥା ପୂରଣ ନ ହୁଏ, ଆହୁରି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ତେଣୁ ମୁଁ ଏତିକି କହୁଛି। ଆପଣ ଶୁଣୁଥିଲେ ଏହି ଧାରଣାସ୍ଥଳରୁ 2 ଜଣ କାର୍ଯ୍ୟକର୍ତ୍ତାଙ୍କର ପ୍ରତିକ୍ରିୟା। ଦେଖାଯାଉ ଏଇ ଆଜିର ଏହି କୁଶପୁତ୍ତଳିକା ଦାହ ପାଇଁ ଖଣ୍ଡପଡ଼ା ବିଦ୍ୟୁତ ବିଭାଗ ଏଥିପାଇଁ କେତେଦୂର ସଜାଗ ରହି ଏହି ଧାରଣାରେ ଦିଆଯାଇଥିବା 4 ଦଫା ଦାବି ନେଇ ଯେଉଁ ଆଜି ଧାରଣା ଦିଆଯାଇଛି, କେତେ ଦୂର ସେ ମାନେ ଏହି ଧାରଣା 4 ଦଫାକୁ କାର୍ଯ୍ୟକାରୀ କରୁଛନ୍ତି? ଆମ ପାଖରେ ଅଛନ୍ତି ଭାରତୀୟ ବିକାଶ ପରିଷଦର ଜିଲ୍ଲା ସଭାପତି ତ୍ରିନାଥ ନାୟକ, କ'ଣ କହିବେ ସେ ଏ ବିଷୟରେ ତାଙ୍କଠୁ ପ୍ରତିଜ୍ଞା ନେବା? ସାର୍ କ'ଣ କହିବେ ଆଜିର ଏଇ ଯେଉଁ କୁଶପୁତ୍ତଳ ଦାହ ବିଷୟରେ? ଭାରତୀୟ ବିକାଶ ପରିଷଦ ଆଜକୁ 28 ଦିନ ହେଲା ଗଣଧାରଣା ଦେଉଛି, ଯାହାକି ଅଯୋଗ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଅପାରଗତା ଯୋଗୁଁ ଆମର ଖଣ୍ଡପଡ଼ା ବ୍ଲକ, ଭାପୁର ବ୍ଲକ ଓ ଗଣିଆ ବ୍ଲକରେ ଯେଉଁ 4ଟି ଦାବି ରହି ସମସ୍ୟା ରହିଛି, ବିଦ୍ୟୁତ ସମସ୍ୟା, ତାହା ସମାଧାନ ହୋଇପାରୁନାହିଁ। ତେଣୁ ଆମେ ବାଧ୍ୟ ହୋଇ ଏହି ଅଯୋଗ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅପାରଗତା ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାୟକଙ୍କର କୁଶପୁତ୍ତଳିକା ଦାହ କରିଛୁ। ଦେଖାଯାଉ ବିଦ୍ୟୁତ ବିଭାଗ କାର୍ଯ୍ୟକାଳ ପରେ ଏ ଗଣଧାରଣାର କେତେ ଦୂର ପ୍ରଭାବ ପକାଇ ଖଣ୍ଡପଡ଼ାବାସୀଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଫେରାଇ ଦେଉଛି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀ, ଅର୍ଗସ୍ ନ୍ୟୁଜ୍।